Hi hello friends, welcome to my mini vlog. ତ ସାଙ୍ଗମାନେ, ଆଜି ମୋ ମା ଗୋଟେ ରୂପାର ଚେନ୍ ନେଇକି ତା ନାତୁଣୀ ପାଇଁ ପଳେଇ ଆସିଥିଲା। କ'ଣ ପାଇଁ ନା କୁଆଡ଼େ ଛୁଆଙ୍କ ଦେହ ଖରାପ ହେଲେ ହନୁମାନ ମନ୍ଦିର କଟି ପୂଜା କରିକି ଆଣିକି ଛୁଆଙ୍କୁ ପିନ୍ଧେଇଲେ ଛୁଆଙ୍କ ଦେହ ଭଲ ରୁହେ ଆଉ ଛୁଆଙ୍କୁ ପାଠ ପଢ଼ିବାରେ କୁଆଡ଼େ ଇଣ୍ଟରେଷ୍ଟ ବଢ଼େ। ତ ମୋ ମା କୋଉଠୁ ଶୁଣି ଦେଇକି ଆଣିଥିଲା ତା ନାତୁଣୀ ପାଇଁ। କ'ଣ ପାଇଁ ନା ମୋ ଝିଅର ଟିକେ ଦେହ ବେଳେ ବେଳେ ଖରାପ ହୁଏ। ତାପରେ ଏପଟେ ମୋ ଝିଅ, ମୋ ପୁଅ ସବୁ ବାହାରିକି ରେଡ଼ି ଆଉ ଆମେ ସମସ୍ତେ ମଧ୍ୟ ବାହାରିକି ରେଡ଼ି। ତ ମାନେ କୁଆଡ଼େ ବାହାରିଲୁ, କ'ଣ ପାଇଁ ବାହାରିଲୁ, ଆପଣମାନେ ବ୍ଲଗ୍ଟି ଆଗକୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତାପରେ ଏପଟେ ମୋ ଝିଅ ଜିଦି କରୁଥାଏ କି ମମି, ମୁଁ ତୋ ସ୍କୁଟିରେ ବସିବି। ଆଉ ମୁଁ କହିଲି, ତୁ କେମିତି ବସିବୁ? ପୁଅ ପାଇଁ ପା ସିଟ୍ଟା ଆସିଛି, ପୁଅ ବସିବ। ଆଉ ତୁ କେମିତି ବସିଲେ ପୁଅ କୋଉଠି ବସିବ? ଆଉ ତାପରେ ମୋ ମା ଯେତେବେଳେ ଦେଖିଲା କି ମୋ ପୁଅ ସ୍କୁଟିରେ ବସିଲା ସିଟ୍ରେ, ତ ମୋ ମା ବହୁତ ଖୁସି। ମୋ ମା କହିଲା କି ମୋ ନାତିଟି ଛିଡ଼ା ହେଇକି ଯାଏ, ଏଥିରେ ସେ ବସିକି ଯିବ ଆଉ ବଢ଼ିଆ ଏଥର ଖୁସି। ଆଉ ତାପରେ ଏପଟେ ମୋ ମା, ମୁଁ, ମୋ ପୁଅ ଗୋଟେ ସ୍କୁଟିରେ ପଳେଇଲୁ ଆଉ ସେମାନେ ଅଜା ନାତୁଣୀ ଗୋଟେ ସ୍କୁଟିରେ ବାହାରି ପଡ଼ିଲେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ତାଳଚେର ସାଉଥ ବଲଣ୍ଡାରେ ଥିବା ଦୁର୍ଗା ମନ୍ଦିରଟି ପୂଜା ଆରମ୍ଭ ହେଇଗଲାଣି ମାଆଙ୍କର। ତ ଆଜି ହେଉଛି ସପ୍ତମୀ, ସପ୍ତମୀଠୁ ମେଳା ଏଠି ଆରମ୍ଭ ହୁଏ। ଆମେ ତ ଜାଣିନୁ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଯେହେତୁ ଆମେ ସେଇ ଏରିଆରେ ରହୁଛୁ, କ'ଣ ନଗଲେ ଟିକେ ହବ ଛୁଆଙ୍କୁ ଧରିକି? ଆଉ ମୋ ମା ବାପା ବି ଯେହେତୁ ପ୍ରଥମ ଥର ମନ୍ଦିରକୁ ଆସିଛନ୍ତି, ମାଆଙ୍କୁ ଦର୍ଶନ କେବେ କରିନାହାନ୍ତି, ତ ତାଙ୍କୁ ଆଗ ଦର୍ଶନ ଟିକେ କରେଇ ଦେଇକି ପଳେଇ ଆସିଥିଲୁ ଆମେ ଷ୍ଟଲ୍ ପଟେ ଏରିଆକୁ, ଷ୍ଟଲ୍ ପଟେ ଦେଖିବା ପାଇଁ କ'ଣ କ'ଣ ଜିନିଷ ପଡ଼ିଛି। ସାଙ୍ଗମାନେ, ବହୁତ ଷ୍ଟଲ୍ ପଡ଼ିଛି ଆଉ ବହୁତ ବଡ଼ ଏରିଆରେ ହେଇଛି। ତ ପ୍ରଥମ ଥର ପାଇଁ ଯାଇଥିଲୁ, ବହୁତ ଭଲ ବି ଲାଗିଲା। ଆଉ ଆଜି ଯେହେତୁ ପ୍ରଥମ ଦିନଟା, ଲୋକ ବି ବହୁତ କିଛି ହେଇନଥିଲେ, ବହୁତ କମ୍ ଲୋକ ହେଇଥିଲେ ଆଉ ଫ୍ରିରେ ବୁଲିକି ଆସିବା ପାଇଁ ଭଲ। ତ ଆମେ ଯାଉ ଯାଉ ମୋ ଝିଅର ତାର ଫେଭରେଟ୍ ପଟାଟୋ ଷ୍ଟିକ୍ ସେ ଖାଇ ଦେଇଥିଲା। ତାପରେ ଆମେ ସମସ୍ତେ ଏମିତି କିଛି କିଛି ଖାଇ ଦେଇଥିଲୁ। କ'ଣ ପାଇଁ ନା ସାଙ୍ଗମାନେ, ଆଜି ଯେହେତୁ ପ୍ରଥମ ଦିନ ଥିଲା, ତ ସବୁ ଜିନିଷ ପୁରା ଫ୍ରେଶ୍ ଫ୍ରେଶ୍, ଭଲ ଭଲ ଜିନିଷ। କାହିଁକି ନା କେତେ ଦିନ ହେଇଗଲେ ଟିକେ ବାସି ଜିନିଷ ମିଳେ, କିନ୍ତୁ ବହୁତ ଭଲ ଭଲ ଜିନିଷ ଥିଲା, ସବୁ ଆମେ ଟ୍ରାଏ କରିଦେଇଥିଲୁ। ତାପରେ ଏପଟେ ବାପା ମାଆଙ୍କର ଝିଅଙ୍କର ଇଚ୍ଛା ଥିଲା ନନଭେଜ୍ ଟିକେ ଖାଇବା ପାଇଁ, କିନ୍ତୁ ନନଭେଜ୍ ତ ହଉନି, କ'ଣ କରିବୁ? ସମସ୍ତେ ମଞ୍ଚୁରିଆନ୍ ଗୋଟେ ଗୋଟେ ପ୍ଲେଟ୍ ଖାଇକି ପଳେଇ ଆସିଲୁ। ତାପରେ ଲାଷ୍ଟରେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇ ଦେଇକି ସମସ୍ତେ କହିଲୁ ଚାଲ ପଳେଇବା। ଆଉ ମୋ ପୁଅ ମୁଣ୍ଡ ପୁରା ଏପଟେ ଗରମ, ତା ମୁଣ୍ଡ ଟିକେ ଥଣ୍ଡା କରିବା ପାଇଁ ମୁଁ ତାକୁ ଥଣ୍ଡା ପାଣି ଦେଇକି ସ୍କୁଟିରେ ଟିକେ ବସିଥିଲି। ଆଉ ସେପଟେ ବାପା ମା ଯାଇକି ଟିକେ ଆଳତି ଦେଖିକି ପଳେଇ ଆସିଥିଲେ, କାହିଁକି ନା ଏଠି ଆଳତି ବହୁତ ବଢିଆ ହଉଛି। ତାପରେ ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ। ଆଉ ଘରକୁ ପଳେଇ ଆସିଲା ପରେ ମୁଁ ଟିକେ କହିଲି ଥମ୍ସଅପ୍ ଟିକେ ପିଇଦେବି। କ'ଣ ପାଇଁ ନା ଆଜି ଟିକେ ଗଡ଼ବଡ଼ିଆ ଖାଇବା ହେଇଯାଇଛି, ତ ଥଣ୍ଡା ଟିକେ ପିଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା। ତ ରହିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯାଇ